ବାପା ମା ଭଲ ଲାଗନ୍ତି ନାହିଁ ମାନେ ନିଜର ଜୀବନ ହିଁ ତୁମକୁ ଭଲ ଲାଗେ ନା। ଏପରି କଥା କେବେ କହିବ ନାହିଁ। ଏପରି କଥା କହିବା ହିଁ ପାପ, ଭାବିବା ବି ପାପ, ଶୁଣିବା ବି ପାପ। ବାପା ମା ହେଲେ ତୁମ ଜୀବନର ଆଦିଭୂମି। ସେମାନଙ୍କ ଦ୍ୱାରା ହିଁ ଗଢ଼ି ଉଠିଛି ତୁମର ଶରୀର, ମନ। ସେମାନଙ୍କୁ ଯଦି ଅପବ୍ୟବହାର କରି ଶିଖ, ଦେଖିବ ଦୁନିଆରେ ତୁମର ବାତୁଳ ହୋଇ ହୋଇ ବୁଲିବା ଛଡ଼ା ଗତ୍ୟନ୍ତର ନାହିଁ। ବାପା ମାଙ୍କ ପ୍ରତି ଶ୍ରଦ୍ଧା ଭକ୍ତି ନାହିଁ, ଅଥଚ ଜୀବନରେ ବଡ଼ ହୋଇଛି ଏପରି ଜଣେ ମଣିଷ ମୁଁ ଦେଖିନାହିଁ। ନିଜ ହାତରେ ବାପା ମାଙ୍କର ସେବା ଯତ୍ନ କରିବୁ। ବାପାଙ୍କ ଜୋତାଟା ହୁଏତ ରଙ୍ଗ କରିଦେଲୁ, ପାଦ ଧୋଇବା ପାଇଁ ଜଳଟା ହୁଏତ ଆଣିଦେଲୁ, ମାଆର ବାସନଟା ହୁଏତ ମାଜିଦେଲୁ, ରନ୍ଧନ କରୁ କରୁ ମାଆଙ୍କର ଝାଳ ହୋଇଛି, ତୁ ଯାଇ ହୁଏତ ପଙ୍ଖାରେ ବିଞ୍ଚି ଦେବୁ। ନିତ୍ୟ ନୂତନ ଭାବି ଭାବି ବାହାର କରିବୁ। ଆଉ ବାପା ମାଆଙ୍କର ସନ୍ତୋଷ ଓ ଶାନ୍ତି ହୁଏ ଯେଉଁଥିରେ, ସେତେବେଳେ ତାହା ହିଁ କରିବୁ। କେତେକ ଦିନ ଏଇଆ କରି ଦେଖ, ସେତେବେଳେ ଦେଖିବୁ ବାପା ମା କେତେ ମଧୁର, କେତେ ସୁନ୍ଦର ଲାଗୁଛନ୍ତି। ବୁଝିପାରିବୁ ସେମାନେ କି ବସ୍ତୁ। ବାବା, ଏଇ ଜୀବନ୍ତ ଦେବତାମାନଙ୍କୁ ଯଦି ଖୁସି କରି ନ ପାରୁ, ସେମାନେ ଯଦି ପ୍ରସନ୍ନ ନ ହୁଅନ୍ତି, ତାହେଲେ କିନ୍ତୁ ସବୁ ଦେବତାଙ୍କ ଦରଜାରେ ତୁମର କଣ୍ଟା ପଡ଼ିଯିବ। କାହାର ବି ପ୍ରସନ୍ନତା ଉତ୍ପାଦନ କରିବା ସମ୍ଭବ ହେବ ନାହିଁ ତୁମ ପକ୍ଷରେ।